ଯଦି କଚିଦେ ଟିକେ ସିଟ୍ ତଳେ ପଡ଼ିକି ରହିଛୁ ରହିଛୁ ହେଲୋ ଆରେ ସିଟ୍ ତଳେ ମେରେ ବହୁତ ପଡ଼ି ପଡ଼ିଲା ସିଟ୍ ତଳେ ଟିକେ ଚାପିକି ମରେ ତଳେ ଯାଇପାରେ ଯଦି କଚିଦେ ଟିକେ ସିଟ୍ ତଳେ ପଡ଼ିକି ରହିଛୁ ରହିଛୁ ହେଲୋ ଆରେ ସିଟ୍ ତଳେ ମେରେ ବହୁତ ପଡ଼ି ପଡ଼ିଲା ସିଟ୍ ତଳେ ଟିକେ ଚାପିକି ମରେ ତଳେ ଯାଇପାରେ ଯଦି କଚିଦେ ଟିକେ ସିଟ୍ ତଳେ ପଡ଼ିକି ରହିଛୁ ରହିଛୁ ହେଲୋ ଆରେ ସିଟ୍ ତଳେ ମେରେ ବହୁତ ପଡ଼ି ପଡ଼ିଲା ସିଟ୍ ତଳେ ଟିକେ ଚାପିକି ମରେ ତଳେ ଯାଇପାରେ ଗାଡ଼ି ପାଣି ବୋତଲ ଗାଡ଼ି ପାଣି ବୋତଲ ପାଣି ବୋତଲ ପାଣି ବୋତଲ ପାଣି ବୋତଲ ପାଣି ବୋତଲ ପାଣି ବୋତଲ ପାଣି ବୋତଲ